ବିହାରରେ ଏବେ ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ ହେଇଗଲାଣି। ଆପଣ ଏଭଳି ଖବର କିଛି ସର୍ଚ୍ଚ କଲେ ମଧ୍ୟ ପାଇଯିବେ। ଏଭଳି ଏକ ଅବସ୍ଥା ଓଡ଼ିଶାରେ ଆସିବନି ତ? ଆପଣ କହିପାରନ୍ତି, ଓଡ଼ିଶା ଆଉ ବିହାରକୁ ଆପଣ କାହିଁକି ତୁଳନା କରୁଛନ୍ତି? କିନ୍ତୁ ଆମେ କିଛି ତଥ୍ୟ ନିଶ୍ଚୟ ଆପଣଙ୍କୁ ଦେଖେଇବୁ। ବିହାରର ଜନସଂଖ୍ୟା ଆମଠୁ ପ୍ରାୟ 3 ଗୁଣ, ଆମଠୁ ତାର ଗ୍ରୋଥ୍ ରେଟ୍ ମଧ୍ୟ ଭଲ ଅଛି। କିନ୍ତୁ ଆପଣ ଯେଉଁ ଯେଉଁ ଇଣ୍ଡେକ୍ସ ଗୁଡ଼ିକ ଅଛି, ଯେଉଁ ପାରାମିଟର ଗୁଡ଼ିକ ଅଛି, ଯେଉଁଥିରେ ଗୋଟେ ଆର୍ଥିକ ସ୍ୱାସ୍ଥ୍ୟ ରାଜ୍ୟର ଜଣାପଡ଼େ ଆଉ ମନମୁଖୀ ଋଣ କରିବା ଆଉ ଘିଅ ଖାଇବା କ୍ଷତିକାରକ ହୋଇପାରେ, ତାହା ଏଠି ପ୍ରମାଣିତ ହେବ। ତେବେ କେତେକ କହନ୍ତି, ବିହାରରେ ନିର୍ବାଚନ ବେଳେ ଯେଭଳି ଫ୍ରି ବିଜ୍ ବା ମାଗଣା ବାଣ୍ଟିବା ସ୍କିମ୍ କରାଗଲା, ସେଥିପାଇଁ ଆଜି ବିହାରର ଅବସ୍ଥା ଏତେ ଖରାପ ହେଉଛି। ଏଇଟା ଗୋଟେ ସରଳ ଭାବରେ ଏଭଳି କମେଣ୍ଟ ଦିଆଯାଇପାରେ, ମାତ୍ର ପ୍ରକୃତ ତାହା କି ନାହିଁ ଆମେ ଦେଖିବାର ଅଛି। ତାଙ୍କର ଗୋଟେ ଯୋଜନା ଆସିଥିଲା, ଯୋଉଟାକ ଏନ୍ଡିଏ ସରକାରର ନୀତିଶ କୁମାର ଯେତେବେଳେ ଥିଲେ, ପ୍ରଧାନମନ୍ତ୍ରୀ ମୋଦି ଥିଲେ, ସେ ଘୋଷଣା କଲେ ଭୋଟର ଠିକ୍ ଅଳ୍ପ ଦିନ ପୂର୍ବରୁ। ଯେତେବେଳେ ଭୋଟ ନଭେମ୍ବରରେ ହେଉଥିଲା ଗତ ବର୍ଷ, ସେତେବେଳେ ସେମାନେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା, ଯେଉଁଥିରେ ପ୍ରତି ମହିଳାଙ୍କୁ 10,000 ଟଙ୍କା ଦିଆଗଲା, ଘରର ଗୋଟେ ମହିଳାଙ୍କୁ, ଏବଂ ପ୍ରାୟ 75 ଲକ୍ଷ ମହିଳାଙ୍କୁ ଦିଆଗଲା। ଏବଂ କୁହାଗଲା, 6 ମାସ ପରେ ଆପଣଙ୍କୁ ଆଉ 2 ଲକ୍ଷ ଟଙ୍କା ଲୋନ୍ ଦିଆଯିବ, ଯେଉଁଥିରେ ଆପଣ କିଛି ଛୋଟ ଶିଳ୍ପ କରିପାରିବେ। ବହୁତ ଲୋକ କହିବା ଆରମ୍ଭ କଲେ ବା ସମୀକ୍ଷକମାନେ କହିବା ଆରମ୍ଭ କଲେ, ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ଯେଉଁ 75 ଲକ୍ଷ ମହିଳାଙ୍କୁ ମୁଣ୍ଡ ପିଛା 10,000 ଟଙ୍କା ଦିଆଗଲା, ସେଥିପାଇଁ 7,500 କୋଟି ଟଙ୍କା ଖର୍ଚ୍ଚ କରିଦିଆଗଲା, ତାର ଭୋଟରେ ଏକ ବଡ଼ ପ୍ରଭାବ ପଡ଼ିଲା ହେଇପାରେ। ତେବେ ଆମେ ଆଜି ଯେତେବେଳେ ଖବର ପଢୁଛେ ଯେ ବିହାରରେ ଆଉ ଦରମା ଦେଇ ହେଉନି, ଆଉ ସେତେବେଳେ ବିହାର ସରକାର ଯୁକ୍ତି କରୁଛନ୍ତି ବା ଜଣେଇବାକୁ ଚେଷ୍ଟା କରୁଛନ୍ତି ଯେ ଏଇଟା ଗୋଟେ ଟେକ୍ନିକାଲ ଇସ୍ୟୁ। କିନ୍ତୁ ଯେତେକ ଆପଣ ଲିଟରେଚର ସର୍ଚ୍ଚ କଲେ ଦେଖିବେ, ବିହାର ସରକାର ବର୍ତ୍ତମାନ କେନ୍ଦ୍ରଠୁ 8,500 କୋଟି ଟଙ୍କା ଋଣ ଚାହୁଁଛନ୍ତି। ଅନ୍ୟପଟେ ରିଜର୍ଭ ବ୍ୟାଙ୍କରୁ ମଧ୍ୟ 12,000 କୋଟି ଋଣକୁ ଅପେକ୍ଷା କରିଛନ୍ତି। ତାକୁ ସେଇଟା ଡିନାଏ କରିପାରିବେନି, ଟେକ୍ନିକାଲ ଇସ୍ୟୁ କହି ଡିନାଏ କରିପାରିବେନି। କାରଣ ମାର୍ଚ୍ଚ ମାସର ଦରମା ଏପ୍ରିଲ 1ରେ ମିଳିବା କଥା, ବର୍ତ୍ତମାନ ସୁଦ୍ଧା ସବୁ ଏମ୍ପ୍ଲୟି ବିହାରର ଦରମା ପାଉନାହାନ୍ତି। ଏଇ ବିହାର ଘଟଣାରୁ ଏବେ ଆମ ଓଡ଼ିଶା କଥାକୁ ଆମେ ଆସିବା। ଫେବୃଆରୀ ସୁଦ୍ଧା ଓଡ଼ିଶାର ଋଣ ଭାର 1,25,000 କୋଟି ଟଙ୍କା ଥିଲା, ଅର୍ଥାତ୍ ମୁଣ୍ଡ ପିଛା ଋଣ ଥିଲା ପ୍ରାୟ 26,000 ଟଙ୍କା। ଯେତେବେଳେ ବିଜେଡି ସରକାର ଥିଲା, ଆପଣ 23-24ର ଡାଟା ଦେଖିବେ, ଋଣ ଭାର ଥିଲା ଓଡ଼ିଶାର 96,310 କୋଟି ଟଙ୍କା। ସେତେବେଳେ ମୁଣ୍ଡ ପିଛା ଋଣ ଭାର ଥିଲା 20,736 ଟଙ୍କା। ତ ଏଥିରୁ ଜଣାପଡ଼ୁଛି, ଋଣ ବଢ଼ୁଛି କିନ୍ତୁ ଆୟ ବି ବଢ଼ୁଛି। ତେବେ ଆମେ କେତେ ଋଣ କରିବା ଆଉ କେତେ ଖର୍ଚ୍ଚ କରିବା, ଏଇ ଡିସିପ୍ଲିନଟା ନିଶ୍ଚୟ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ଡିସିପ୍ଲିନ ମେଣ୍ଟେନ୍ ନାଁରେ, ଆର୍ଥିକ ଶୃଙ୍ଖଳା ନାଁରେ ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ଜିନିଷ ତାକୁ ବନ୍ଦ କରି କ୍ରେଡିଟ୍ ନେବାର କିଛି କାରଣ ନାହିଁ। ଆପଣ ଆର୍ଥିକ ଶୃଙ୍ଖଳା ରଖୁଛନ୍ତି, ସରଳ ଭାବରେ କହିବାକୁ ହେଲେ ଯେମିତି ଘର ଚଳାଯାଏ, ସେମିତି ରାଜ୍ୟ ବା ଦେଶ ଚଳାଯାଏ। ସେଥିପାଇଁ ଆପଣଙ୍କର କରାଯାଇଛି ଏଫ୍ ଆର୍ ବି ଏମ୍ ଆକ୍ଟ 2003ରେ, ଯାହାକୁ ଓଡ଼ିଶା ଏଫ୍ ଆର୍ ବି ଏମ୍ ଆକ୍ଟ 2005ରେ ପାଳନ କରୁଛି। କେଉଁ କେଉଁ ପାରାମିଟର ପର୍ଟିକୁଲାରଲି ଯଦି ଦେଖିବା, ଡେବ୍ଟ ଟୁ ଜିଏସ୍ଡିପି, ରାଜ୍ୟର ଋଣଭାର ଓ ରାଜ୍ୟର ସକଳ ଘରୋଇ ଉତ୍ପାଦ ଅତି ବେଶୀରେ ସେଇଟା ରହିବା କଥା 25% ଭିତରେ, ଯେଉଁଟା ଓଡ଼ିଶାରେ ବର୍ତ୍ତମାନ 13% ଭିତରେ ଅଛି। ତେଣୁ ଓଡ଼ିଶାର ଭଲ ଅଛି, ଯେଉଁଟାକି ବିହାରରେ ଏଇ ଅନୁପାତଟା 38%ର ଅଛି। ଅନେକ ରାଜ୍ୟରେ ଏଇ ପରସେଣ୍ଟଟା ବହୁତ ଅଧିକ ଅଛି, 20, 30, 40, 50 ଅଛି। କିନ୍ତୁ ଭଲ ରାଜ୍ୟମାନଙ୍କର ଯଦି ଦେଖିବେ, ଓଡ଼ିଶା ପରେ ଗୁଜୁରାଟ, ମହାରାଷ୍ଟ୍ର ଭଳି କିଛି ରାଜ୍ୟ ଅଛି, ଯେଉଁମାନଙ୍କର ଏଇ ଅନୁପାତ 20-25% ରହିଛି। ରାଜ୍ୟର ସୁଧ ଦେୟ ଭର୍ସେସ୍ ମୋଟ ରାଜସ୍ୱ ଉତ୍ପାଦନର ଅନୁପାତ, ଯେଉଁଟାକ 15% ରହିବା କଥା, ଓଡ଼ିଶାରେ ଏହା ମାତ୍ର ଏବେ 2.8% ଅଛି। ହେଲେ ସେଇ ଗୋଟାକ ଆପଣ ବିହାରରେ 9% ଅଛି। ଏଇଥିରୁ ଜଣାପଡ଼ୁଛି ତାଙ୍କର ଫିସ୍କାଲ ହେଲ୍ଥ ବା ଆର୍ଥିକ ସ୍ୱାସ୍ଥ୍ୟ ଭଲ ନାହିଁ ଓଡ଼ିଶା ଭଳି। କିନ୍ତୁ ଗୋଟେ ବଡ଼ ମଜା କଥା ଆପଣଙ୍କୁ କହିବି, ଆପଣଙ୍କର ଆର୍ଥିକ ସ୍ୱାସ୍ଥ୍ୟ ଭଲ ଅଛି। ୟାକୁ ସରଳ ଭାବରେ ଯଦି ତୁଳନା କରିବା, ଗୋଟେ ବ୍ୟକ୍ତି ଯେମିତି, ଗୋଟେ ରାଜ୍ୟ ଯେମିତି, ଗୋଟେ ଦେଶ ଯେମିତି କହିଲି ଯେଉଁ ପ୍ୟାରାମିଟରରେ ଚାଲୁଛି, ସେଇ କଣ୍ଟେକ୍ସରେ ଦେଖିବା, ସେତେବେଳେ ସେଇଭଳି ବିଭ୍ରାଟ ହବାରୁ ସବୁ ରାଜ୍ୟମାନଙ୍କୁ ଆକୁ ପାଳନ କରିବାକୁ କରାଗଲା। ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ଥିବେ, ନବୀନ ପଟ୍ଟନାୟକ ଥିଲେ 2003ରେ, 2005ରେ, ତାଙ୍କୁ ଏମିତି କଡ଼ା କରିବାକୁ କୁହାଗଲା, ଯେଉଁଥିରେ କୁହାଗଲା ଆଉ ଅଧିକ ନିଯୁକ୍ତି ଦିଅନି, ବେସ୍ ପୋଷ୍ଟରେ ନିଯୁକ୍ତି ଦିଅ, ଭାରି ଅତ୍ୟାବଶ୍ୟକ ପୋଷ୍ଟ ଗୁଡ଼ାକରେ ନିଯୁକ୍ତି ଦିଅ, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ, ଏମିତି କିଛି କଥାରେ ନିଯୁକ୍ତି ଦିଅ। ତ ନିଯୁକ୍ତି ଗୋଟେ ଓଡ଼ିଶାରେ ବଡ଼ କମି ଯାଇଥିଲା ଏବଂ ଆପଣ ଦେଖିବେ, ଯେଉଁଭଳି ନିଯୁକ୍ତି କମିଥିଲା, ଗୋଟେ ବେରୋଜଗାରୀ ବା ନିଯୁକ୍ତି ଅଭାବ ବି ଆଲୋଚନା ଆରମ୍ଭ ହେଇଗଲା। ଏଇ କଣ୍ଟେକ୍ସଟରେ ଆପଣ ପ୍ରଶ୍ନ ହେବ ଯେ ନବୀନ ପଟ୍ଟନାୟକ ଯେତେବେଳେ କ୍ଲେମ୍ କରୁଛନ୍ତି, ମୋର ଆର୍ଥିକ ଶୃଙ୍ଖଳା ଭାରତରେ ଭଲ, ମୋ ସମୟର ଶାସନ ଏତେ ଭଲ, ସେତେବେଳେ ଆପଣଙ୍କୁ ଗୋଟେ ଛୋଟ ସରଳ ଉଦାହରଣ ଦେଇହେବ। ଦୁଇ ଜଣ ଗରିବ ଶ୍ରମିକ ନେବା, ଯେଉଁମାନଙ୍କର ଆୟ ଆସପାସ ସମାନ ଅଛି। ଜଣେ ଗରିବ କ'ଣ କରୁଛନ୍ତି? ତାଙ୍କର ପ୍ରତିଦିନ ଯାହା ଖାଇବା କଥା ହେଲ୍ଦି ଫୁଡ୍, ପୁଷ୍ଟିକର ଖାଦ୍ୟ ଖାଉଛନ୍ତି। ରବିବାର ମଟନ ଖାଉଛନ୍ତି, ଶୁକ୍ରବାର ଅଣ୍ଡା ଖାଉଛନ୍ତି, ପୁଷ୍ଟିକର ଖାଦ୍ୟ ବି ଖାଉଛନ୍ତି। ସୋ ତାଙ୍କୁ ଦେଖାଯାଉଛି ଯେ ମାସକ ଆୟରେ ବି ତାଙ୍କର ସବୁବେଳେ ଅଣ୍ଟୁନି, ତାଙ୍କୁ ହାର୍ଡଲି 1,500 ଟଙ୍କା ବଳୁଛି। କିନ୍ତୁ ଆଉ ଜଣେ ସେଇଭଳି ଗରିବ ଲୋକ, ସେ କ'ଣ କରୁଛନ୍ତି? ନା ଟୋଟାଲ ତାଙ୍କର ଆୟ ଯାହା ଅଛି ସମାନ ଆୟ, ସିଏ ମୋଟେ ବିଶେଷ କିଛି ଖାଉନାହାନ୍ତି, ଭାତ ଲୁଣ ଖାଉଛନ୍ତି, ବିଶେଷ ଖାଦ୍ୟ ଖାଉନାହାନ୍ତି, ପୁଷ୍ଟିକର ଖାଦ୍ୟ ଖାଉନାହାନ୍ତି, କୌଣସି ମାଛ ମାଂସ ଖାଉନାହାନ୍ତି, କିନ୍ତୁ ତାଙ୍କୁ ମାସକୁ ସପୋଜ 3ରୁ 5 ହଜାର ଟଙ୍କା ବଳୁଛି। ତ ଆପଣ କ'ଣ କହିବେ? ଏଇଟା ଗୋଟେ ଆଇଡିଆଲ ଲାଇଫ୍? ଏଇଟା ଗୋଟେ ଫିସ୍କାଲ ହେଲ୍ଥ? ସେମିତି ରାଜ୍ୟର ଯେଉଁ ସ୍ଥିତି ସେତେବେଳେ ଥିଲା, ଆପଣ ଦେଖିଥିବେ, ପ୍ରାୟ 1.5 ଲକ୍ଷରୁ ଅଧିକ ବା 2 ଲକ୍ଷରୁ ଅଧିକ ଚାକିରି ଖାଲି ଥିଲା, ଯେଉଁଟା ପୂରଣ ହେବା କଥା ଗ୍ରାଜୁଆଲି। ଆପଣ ପଚାରିବେ, ଏ ସରକାର ଆସିଲା ପରେ କ'ଣ ଚାକିରି ବହୁତ ଜୋରରେ ପୂରଣ ହେଉଛି? ବେଟର ହେଉଛି, ତାଙ୍କଠୁ ଡବଲ ହେଉଛି, କିନ୍ତୁ ବହୁତ ଭଲ ହେଉନି। ସେ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ବିଧାନସଭାର ତଥ୍ୟ ଯଦି ଆପଣ ଦେଖିବେ, 3 ବର୍ଷରେ ପ୍ରାୟ 50,000 କର୍ମଚାରୀ ଅବସର ନେଇଛନ୍ତି। ଆମ ରାଜ୍ୟରେ ବର୍ତ୍ତମାନ ପ୍ରାୟ 5 ଲକ୍ଷ ଭଳି ସରକାରୀ କର୍ମଚାରୀ ଅଛନ୍ତି ଏବଂ ପ୍ରତି ବର୍ଷ ପ୍ରାୟ 3% ଲୋକ ବା 15,000 ଭଳି ଲୋକ ଅବସର ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିକଟରେ କହିଥିଲେ, କଳିଙ୍ଗ ଷ୍ଟାଡିୟମରେ ଯେଉଁ 15ତମ ନିଯୁକ୍ତି ମେଳାରେ ପ୍ରାୟ 45,000 ସରକାରୀ ନିଯୁକ୍ତି ଦିଆଯାଇଛି ଆଉ ଘରୋଇ କ୍ଷେତ୍ରରେ 92,000 ନିଯୁକ୍ତି ସୃଷ୍ଟି କରାଯାଇଛି। ଏଥିରୁ ଜଣାପଡ଼ୁଛି, 3 ବର୍ଷରେ 50,000 ଲୋକ ଅବସର ନେଉଥିବା ବେଳେ 45,000 ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ଅବଶ୍ୟ ଏହା ପୂର୍ବ ଅପେକ୍ଷା 2 ଗୁଣା ଅଧିକ ବୋଲି କୁହାଯାଇପାରିବ। ଆପଣ ଦେଖିଥିବେ, କେତେ ଗୁଡ଼ିଏ ପ୍ରତିଶ୍ରୁତି ନିଶ୍ଚୟ ପୂରଣ ହେଇଛି, କେତେ ଗୁଡ଼ିଏ ପ୍ରତିଶ୍ରୁତି ପୂରଣ ହୋଇପାରୁନି ଟଙ୍କା ଅଭାବରୁ, ଆପଣ ପ୍ରମାଣ ପାଇଯିବେ। ଗୋଟେ ଦୁଇଟା ଉଦାହରଣ ମୁଁ ଦେଉଛି। ବିଜେପି ତାର ନିର୍ବାଚନ ଇସ୍ତାହାରରେ କହିଥିଲା, ସେମାନେ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ, ଘରର ଗ୍ରୋନ୍ ଅପ୍ ମହିଳାଙ୍କୁ ଆମେ ଦବୁ 50,000 ଟଙ୍କା 2 ବର୍ଷରେ, 25,000 25,000 କରି। କିନ୍ତୁ ପ୍ରାକ୍ଟିକାଲି ଦେଖନ୍ତୁ, ଦବା କେତେ କଷ୍ଟ ହୋଇପଡ଼ିଲା। ହେଇପାରେ ସେମାନେ ଏସ୍ଏମ୍ଇ ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିବେ, ଗୋଟେ କିଛି ଉଦ୍ୟୋଗ କରିବେ, ଯାହା ବି ତାର ଅର୍ଥ ଥାଉ। ଆପଣ ଦେଖିବେ, ସେମାନେ ଏହାକୁ 5 ବର୍ଷ କରିଦେଲେ ଆଉ 10 10 ହଜାର ପ୍ରତିବର୍ଷ କରିଦେଲେ ଏବଂ ସବୁ ମହିଳାଙ୍କୁ ଦେବେ କହିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଗଲା ସମସ୍ତଙ୍କୁ ଦେଉନାହାନ୍ତି, ଯେଉଁମାନେ ଇକୋନୋମିକାଲି ୱିକର ତାଙ୍କୁ ଦେଲେ। ତ କାହିଁକି ଏଭଳି ଇସ୍ତାହାର ତିଆରି କରାଗଲା, ଆକୁ କେଉଁମାନେ ତିଆରି କରିଥିଲେ, ସେ ନେଇ ପ୍ରଶ୍ନ ଉଠିବ। ସେମିତି ଆଉ ଗୋଟେ ବଡ଼ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇବି। ସେମାନେ ଇସ୍ତାହାରରେ କହିଥିଲେ ଯେ 60 ବର୍ଷ ତଳକୁ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ବିଧବା ଅଛନ୍ତି, ନିମ୍ନ ଆୟକାରୀ ଲୋକ, ଗରିବ ଲୋକ ଅଛନ୍ତି, ତାଙ୍କୁ ଆମେ ମାସିକ 3,000 ଟଙ୍କା ପେନସନ୍ ଦେବୁ ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଅଧିକ ଭିନ୍ନକ୍ଷମ, ତାଙ୍କୁ 3,500 ଟଙ୍କା ଲେଖାଏଁ ଭତ୍ତା ଦେବୁ, ସାମାଜିକ ସୁରକ୍ଷା ଭତ୍ତା। ଆପଣ ଦେଖିବେ, ରାଜ୍ୟ ସରକାର ଗୋଟେ କଥା ପାଳନ କରିଛନ୍ତି। 80 ବର୍ଷ ବା 80%ରୁ ଅଧିକ ଭିନ୍ନକ୍ଷମ ଲୋକଙ୍କୁ ସେମାନେ ବର୍ଷେ ତଳୁ ପ୍ରାୟ ଦେଇ ସାରିଲେଣି, 3,500 ଭତ୍ତା ସେମାନେ ପାଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ 60ରୁ 80 ବର୍ଷ ଅଛନ୍ତି, ଯେଉଁମାନେ ବିଧବା, ଭିନ୍ନକ୍ଷମ, ଗରିବ, ଅସହାୟ ଲୋକ ଅଛନ୍ତି, ତାଙ୍କୁ ଏ ପର୍ଯ୍ୟନ୍ତ ପ୍ରାୟ 55 ଲକ୍ଷ ଲୋକ ଆମର ଭତ୍ତା ପାଉଛନ୍ତି ରାଜ୍ୟରେ। ତାଙ୍କୁ ଟୋଟାଲ ଭତ୍ତା ପାଉଛନ୍ତି 55 ଲକ୍ଷ, ଯେଉଁଥିରେ କି ଆପଣ 80 ବର୍ଷ ଉପରକୁ ହଉ ବା 80 ବର୍ଷ ତଳକୁ, 60ରୁ 80 ହୁଅନ୍ତୁ। ତ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା 3,000 ଟଙ୍କା ଭତ୍ତା ମିଳିପାରିଲାନି। ସୋ କୋଉଠୁ ଟଙ୍କା ଆସିବ? ଲୋନ୍ ବଢୁଛି, ଟଙ୍କା କୋଉଠୁ ଆସିବ? ମୁଁ ରାଜସ୍ୱ ଆଣିବାର ଗୋଟେ ଦୁଇଟା ବାଟ ଉପରେ କହୁଛି। ସରକାରଙ୍କର ଆନ୍ତରିକତା କେତେ, ତାହା ସେଥିରୁ ସ୍ପଷ୍ଟ ହୋଇଯିବ। ସରକାର କହିଥିଲେ, ପର୍ଟିକୁଲାରଲି ବିଜେପି ସରକାର କ୍ଷମତା ଆସିବା ପୂର୍ବରୁ ତାଙ୍କ ଇସ୍ତାହାରରେ କହିଥିଲେ ଯେ ଆମେ 2029 ସୁଦ୍ଧା ଏକ ନିଶାମୁକ୍ତ ରାଜ୍ୟ କରିବୁ। ସେମାନେ ନବୀନ ପଟ୍ଟନାୟକଙ୍କ ନିଶା ଯୁକ୍ତ ରାଜ୍ୟକୁ କ୍ରିଟିସାଇଜ୍ କରୁଥିଲେ। କିନ୍ତୁ ଏବେ ଦେଖାଗଲା ଆଉ ନିଶାମୁକ୍ତ ସେମାନେ କରୁନାହାନ୍ତି, କେବଳ ଅଧିକ ମଦ ଦୋକାନ ଖୋଲିବୁନି କହିଛନ୍ତି। କିନ୍ତୁ ବର୍ତ୍ତମାନ ରାଜସ୍ୱ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେଉଁ ଗୋଟାକ 2023-24ରେ 7,216 କୋଟି ଥିଲା, ସେଇଟା 2024-25ରେ କେବଳ ମଦରୁ ରାଜସ୍ୱ ଓଡ଼ିଶାକୁ ଆସୁଛି 8,195 କୋଟି। ଆପଣ ନିଶା ନିବାରଣ କଥା କହିଲେ, ନିଶା ମୁକ୍ତ ରାଜ୍ୟ କଥା ଲେଖିଲେ, କିନ୍ତୁ ପ୍ରାକ୍ଟିକାଲି ଏ ରେଭିନ୍ୟୁ ଆପଣ ଛାଡ଼ି ପାରୁନାହାନ୍ତି। ତା ପାଇଁ ବହୁତ ସାମାଜିକ କ୍ଷତି ହେଲେ ମଧ୍ୟ ଆପଣ ଅଲଗା ବାଟ ବାହାର କରିପାରୁନାହାନ୍ତି। ତେବେ ଗୋଟେ ଅଲଗା ବାଟ ଉପରେ ଆମେ ଆଲୋଚନା କରିବା। ସରକାର ଯେତେବେଳେ ଆସୁଛନ୍ତି, ସପୋଜ ଗୋଟେ ଲଘୁ ଖଣିଜ ଚୋରି ବ୍ୟାପକ ହେଉଛି, ଏ ନେଇ ମିଡ଼ିଆରେ ବହୁତ ଖବର ଆସିଛି, ଓଡ଼ିଶାରେ ପୂର୍ବରୁ ଅନେକ ଷ୍ଟୋରି ଆସିଛି। ତ ଲଘୁ ଖଣିଜ ଚୋରି ରୋକିବାକୁ ସରକାରଙ୍କର ଆନ୍ତରିକତା ଅଛି କି, ଆପଣ ଏ ପ୍ରଶ୍ନ ହେବ। ଆସେମ୍ବଲିର ସବୁ ରିପୋର୍ଟ ଗୁଡ଼ା ଆପଣ ଟ୍ରାକ୍ କରନ୍ତୁ। ଯେଉଁଟା ବିଭୂତି ଭୂଷଣ ଜେନା, ମାନ୍ୟବର ମନ୍ତ୍ରୀ ଯେ ଖଣି ବିଭାଗର ଅଛନ୍ତି, ତାଙ୍କ ଉତ୍ତର ଗୁଡ଼ା ଆପଣ ଦେଖନ୍ତୁ। ସେ କହୁଛନ୍ତି, ଆମେ ଧରପଗଡ଼ ବଢ଼େଇଛୁ। ମେ ବି ଠିକ୍, କିନ୍ତୁ ଅକ୍ସନ୍ ବାରମ୍ବାର ଯେଉଁ ଗୁଡ଼ାକ ହେବା କଥା, ଅକ୍ସନ୍ ନ ହେଇ ଚୋରା ଯେଉଁ ମାଇନର ମିନେରାଲ ଗୁଡ଼ିକ ହେଉଛି, ଯେମିତି ବାଲିର ସରିଆତ ହଉ ବା ଛୋଟ ଗୋଡ଼ି ବଜୁରୀ, ତାର ଯେଉଁ ଅକ୍ସନ୍ ହେବା କଥା, ରେଭିନ୍ୟୁ ଆସିବା କଥା, ସେଗୁଡ଼ା ବହୁତ ସମୟରେ ଚୋରାରେ ଚାଲୁଛି। ତାକୁ ଟାଇମଲି ଅକ୍ସନ୍ କରିହେଉନି, ନିଜେ ମନ୍ତ୍ରୀ ତାଙ୍କ ଉତ୍ତର ଦେଇଛନ୍ତି। ଗୋଟେ ଗୋଟେ ଜିଲ୍ଲାରେ ଆପଣ ଦେଖିବେ ଡାଟା, 30ଟା ଖଣି ସୈରାତ ଅକ୍ସନ୍ ହେବା କଥା, ସେଠାରୁ 5ଟା ହେଇଛି, କେଉଁଠି ଗୋଟେ ହେଇନି, କେଉଁଠି 10ଟା ହେଇଛି। ତ ଆପଣ ଫାଷ୍ଟ ଚୋରିକି ପ୍ରୋତ୍ସାହନ ଗୋଟେ ପ୍ରକାର ଦେଲେ। ତ ଆପଣ କହିବେ, ଆମେ ବହୁତ ଏନଫୋର୍ସ କରୁଛୁ। ଆପଣ ଦେଖୁଥିବେ, ଯେଉଁମାନେ ସାଧୁ କର୍ମଚାରୀ ବା ଭଲ କର୍ମଚାରୀ, ଯେଉଁ ଖଣିରୁ ଟୋଟାଲ ଯେଉଁ ରାଜସ୍ୱ 40-50 ହଜାର କୋଟି ଆସୁଛି, ଯେଉଁଥିପାଇଁ ରୟାଲିଟିରୁ, ସେଇଟା ବଡ଼ ଖଣି ଯେମିତି ଲୁହା, କୋଇଲା, ଏଗୁଡ଼ା, ମ୍ୟାଙ୍ଗନିଜ୍, ସେଥିରୁ ଆସୁଛି। କିନ୍ତୁ ମାଇନର ମିନେରାଲ ମାନେ ମୁଁ କହିବାକୁ ଚାହୁଁଛି ଯେଉଁଗୁଡ଼ା ବାଲି, ବଜୁରୀ, ଗୋଡ଼ି, ଏଇ ଯେଉଁଥିରୁ ଆସୁଛି, ଏଥିରୁ କେତେ ଆସୁଛି? ନିଜେ ମନ୍ତ୍ରୀଙ୍କ ଉତ୍ତର ଆପଣ ଯଦି ଦେଖିବେ, 2022-23ରେ ଆସେମ୍ବଲି ରିପ୍ଲାଏ, ମାତ୍ର 1195 କୋଟି ଟଙ୍କା ରାଜସ୍ୱ ଆସିଥିଲା। ବର୍ତ୍ତମାନ 2023-24ରେ ଏଇଟା ବଢ଼ିକିରି ହେଲା 1487 କୋଟି। ପୁଣି 2024-25ରେ ଏଇଟା ହେଇଛି 1776 କୋଟି। ଆପଣ କହିପାରନ୍ତି, ବର୍ତ୍ତମାନ ସୁଦ୍ଧା ଲଘୁ ଖଣିଜ ଚୋରି ରୋକାଗଲା ନାହିଁ ବିଶେଷ ଭାବରେ, ଯେଉଁଥିପାଇଁ ବଢ଼ିଲେ ମଧ୍ୟ ଏଇଟା 2000 କୋଟି ବି ଛୁଇଁଲାନି। ତେବେ ଖଣି ମନ୍ତ୍ରୀଙ୍କର ଉତ୍ତର ଯଦି ବାରମ୍ବାର ଦେଖିବେ, ସେ କହୁଛନ୍ତି, ଖଣି ଚୋରି ରୋକିବା ପାଇଁ ଆମେ ଗୃହ ବିଭାଗ ପାଖରେ 56ଟି ସେକ୍ସନ୍, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ଓଆଇଏସ୍ଏଫ୍ ନିୟୋଜନ ପାଇଁ ଗୃହ ବିଭାଗକୁ ଅନୁରୋଧ କରାଯାଇଛି। ମୋର ମତ ହେଉଛି, ଗୋଟେ ରାଜ୍ୟ ବା ଦେଶ ସେତେବେଳେ ଉନ୍ନତି କରିବ, ଯେତେବେଳେ ତାର ଗଭର୍ଣ୍ଣାନ୍ସ ବା ସୁଶାସନ ବଢ଼ିବ ଓ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ବଢ଼ିବ। କିନ୍ତୁ ଯେତେବେଳେ ଯାଏ ଆମ ରାଜ୍ୟ ବା ଦେଶ କଥା ହଉ, ନିର୍ବାଚନ ସଂସ୍କାର ଆସିନି, ରାଜନୀତିର ମାନ ବଢ଼ିନି, ଏସବୁ କେତେ ହାସଲ ହେଇପାରିବ ସେ ନେଇ ସନ୍ଦେହ ଅଛି। ଆପଣମାନଙ୍କର ବି ଅଲଗା ମତ ଥାଇପାରେ। ଆପଣ ଏ ମତରେ ଏକମତ ବା ଆଉ କିଛି ମତ ଅଛି ବା ଆଉ କିଛି ସୁଝାବ ବା ଆପଣଙ୍କର କିଛି ପରାମର୍ଶ ଅଛି, ତାହା ନିଶ୍ଚିତ ଭାବରେ ଆପଣ ଆମର ଏଇ ୟୁଟ୍ୟୁବ୍ ଥ୍ରେଡ଼ରେ ତଳେ ଲେଖନ୍ତୁ।